শোনা কি সাংঘাতিক অভিযোগ করছো মনারে তাছাড়া সয়া বাবু কি আমাদের ব্যবহার খারাপ করলানি তুই মতে আগে কহ তুই কাহা শিষ্য তুই রামদেবଙ୍କ শিষ্য না সারথী বাবুଙ୍କ শিষ্য সারথী বাবা ছি অসনা বাবা ମୁଁ ପ୍ରଥମରୁ କହିଛି ମୋ ବାବା ଗୁରୁ ଶ୍ରୀ ରାମଦେବ ରାମଦେବ ଆଉ ତୋଠି କାମଦେବ ସୃଷ୍ଟି ହେଲା ଖାରୁଆ ଲୋକ ତମେ କିଏ କଥା ନାହିଁ ବାର୍ତ୍ତା ନାହିଁ ଚାହା ଦୋକାନରେ ଠିଆ ହେଇଛି ଚାହା ଟିକେ ପିଇଦେଲନି ମୋ ବାଳକୁ ଧରି ଭିଡି ଆଣିଛି ମାଡ଼ ମାରି ନାନା ପ୍ରକାର ଅସନା କଥାବାର୍ତ୍ତା କରୁଛ ମାନେ ଚିହ୍ନିଛ ତୁ ମାଷ୍ଟର ମତେ କହ 3 ମାସ ହେଲା ମତେ କାଇଁ ଲୁଚିକି ବୁଲୁଥିଲୁ ମୋ ଘରକୁ କାହିଁକି ଆସୁନଥିଲୁ 3 ମାସ ତମ ଘରକୁ ଆସିବି ଆସିଲୁ ମୋ ଟ୍ୟୁସନ ଖାତା ଦେଖିଲେ କହିପାରିବି ବୋଧେ ମୋ ଟ୍ୟୁସନ ଖାତା ତମ ଘର ନମ୍ବରଟା କଟି ଯାଇଥିବ କଟି ଯାଇଛି ତାକୁ ଧରିଦେବା ତମେ ଏମିତି ଆତଙ୍କବାଦୀ ଭଳିଆ ମାରିବ କଣ ମାଷ୍ଟର ତୁ ବୁଝିପାରୁନୁ କି ମୋ ଝିଅଟା ଅବାଗିଆ ଥିଲା ଭଲ ପାତ୍ର ଦେଖି ବାହା ଦେଇ ପାରୁନଥିଲି ସେଇଥିପାଇଁ ତତେ ମୋ ଘର ଭିତରେ ପଛ ମୋ ଝିଅଟା ଉଠେ ସାଇଜ କରିବୁ ଭଲ ପାତ୍ର ଦେଖି ବାହା ଦେବି ସେଇଥିପାଇଁ ଘରେ ପୁରେଇ ତମ ଝିଅ କଣ ସାଇଜ ହେଇନି ଘୋଡ଼ା ଡିମ୍ବ ହେଇଛି ଆଗରେ ଆଠଳିକି ପଛାରେ ପଞ୍ଚେଇଛୁ ଦବି ଗଲାଣି ପ୍ରାକ୍ଟିସ ବନ୍ଦ ହେଲେ ମଣିଷ ପୁଣି ପୂର୍ବ ଅବସ୍ଥାକୁ ଫେରି କି ଅବସ୍ଥା ସେ ତୁ ଅବସ୍ଥା ଏମିତି ଛୁଆ ଜନ୍ମ କରିବ କଣ ଛୁଆ ଜନ୍ମ କରିପାରେ ତମେ ଏମିତି ବିଚଳିତ କାହିଁକି ପଡୁଛ ତମେ ଅଜା ହବ କଣ ଜେଜ ଗ୍ରାଣ୍ଡ ଫାଦର ମୋର ଆଣିବ ତମ ନାତି ନାତୁଣୀ ଖାଇବେ ଆଉ ମତେ କଣ ମାରୁଛ ଏ କଥା ମୁଁ ଭୁଲି ଯାଇଥିଲି ଆଉ ମୁଁ ଅଜା ହେବି ଆଉ ମାଷ୍ଟର ମତେ କ୍ଷମା କରିଦେବ ମୁଁ ଜାଣିପାରିବି ମତେ କ୍ଷମା Oh no! ସାରା ମୋ ଝିଅ ବାହା ହେଇନି କହିଲା ମା ହବ ମୋ ଝିଅ ମା ହବ ତମ ଝିଅ ବାହା ହେଇନି ମା ହବ କିନ୍ତୁ ବଡ଼ ମୁସ୍କିଲ କଥା କେମିତି ହେଲା ପଢେଇ ନାହିଁ ମୂର୍ତ୍ତି ତିଆରି କଲା କି ତମ ଝୁଅର ଦୋଷ ଅଛି ତମ ଝୁଅର ପ୍ରଚୁର ଦୋଷ ତମ ଝୁଅକୁ ଡାକିଲ ତାକୁ ଟିକେ ଦେଖିବା ସତ କହିବ ତା ଫିଗର ମୋର ମନେ ପଡୁନି ମୋ ଝିଅ ଫିଗର ମନେ ପଡୁନି କେମିତି ପଡିବ ମୁଁ ଏମିତି କେତେ ଛାତ୍ରୀଙ୍କୁ ଯୋଗ ଟ୍ରେନିଂ ଦେଇଛି ନା ଆଉ ସମସ୍ତଙ୍କ ମୁହଁ ମନେ ରଖିବା ମୋ ପାଇଁ ସମ୍ଭବ ନୁହଁ ତା ଛଡା ତମେ କହୁଛ ତମ ଘରକୁ ମୁଁ ବହୁତ ଦିନ ହେବ ଆସିନାହିଁ ଏମିତିରେ ଫିଗର ଭୁଲିଯିବାଟା ସ୍ୱାଭାବିକ ନା ଆଉ ରମନ ପକେଇ ଚୁଟୁକି ୟାର ଆଇଲୁ ଚୁଟୁକି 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 ଇରେ ହେ ତମେ ସେ ରାଧା ମାଧବ ସ୍ୱାମୀ କି ये तमरी जे चुटकी ना ओ मास्टर मार दियो चुटकी बरोड उत्तम छात्री म ताको पर्सनल योग ट्रेनिंग देथि तार मुक्ति विपर्जय हैला केमिति अरे तू मत बदला करू कोन बात बर्बाद करछु तू आज्ञा नमस्कार हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ ये इसका पेट में पानी घुस गया लगता है जैसा ये मार में चली पर में देख मत इरे कौन साला का बेटा किन देना को ମୁଁ ତ ସେଇ କଥା ଭାବୁଛି ଏମିତି ହେଲା କେମିତି ଆଚ୍ଛା ଛାତ୍ରୀ ଚୁଟକି ଆଜ୍ଞା ତମେ ମୋ ସହିତ ପ୍ରହରିକା ଯୋଗାସନ କରିଥିଲ କି ତମର କଣ ମନେ ପଡୁନି କି ଯୋଉ ଦିନ ରାତିରେ ବାପା ହସ୍ପିଟାଲରେ ଥିଲେ ସେଦିନ ମୁଁ ତମକୁ କହିନଥିଲି ରହିଯାରେ ସାଥୀ ରାତିକ ପାଇଁ ଓହୋ ତମେ ସେଇ ଚୁଟକି ଏ ସାରା ପୁରୀ କହିଲା ସେଇ ଚୁଟକି କେତେ ଥର ବন্ধୁ ସେଇ ଚୁଟକି ହାଁ ସେଇ ଚୁଟକି ସେ ଓହୋ ତା ପେଟ କେମିତି କମିବ ତ ଏଥିରେ ମୋର କିଛି ଦୋଷ ନାହିଁ मोर ट्रेनिंग रो पद्धति होला सॉफ्ट रोलर प्रहरिका योगासन ने बॉडी को पूरा किड़ी देवा कथा बोधे तुम झुआ भूल करी छी बॉडी किड़ी माने प्रहरिका सॉफ्ट रोलर माडो खाई छी मुंडा पिटी के मोरी जिबी जाके तो हो बाबा तमे टिके रुआ एके में दे आपको करी जानी मते तो शासन सब भारी वाला लागला कष्ट लागितिले सिना मो मरना करथांती ओ मटका मारी रतन मोर सब चीज रतन तुमको भलो लागिबो ही लागिबो ए मटका फटका फटा हाथ जोड़ते कह ता बेंग फुला पेट किमिति कमिबो डेलीवरी पर माने ये जेबी देछि डेलीवरी पर कमिबो ना आज तुम जे बाडे पेटी होउछ मेडिकल ले जा भलो करे निबो सइला ततरा ये एमिति को नुआ केस की एमिति केस मो जीवन में 22 23 टा बने और तू सारा जोग मास्टर ना छुआ कड़ा मास्टर रे मोर किछि भूल नै
ମୋ ରାମଦେବଙ୍କ ଶିଷ୍ୟ ମୋଠି ପ୍ରଚୁର ସଞ୍ଜମତା। ପୁରୁଷମାନଙ୍କ କ୍ଷେତ୍ରରେ କେମିତି ବିଭ୍ରାଟ ହୁଏନି, ହୁଏ କେବଳ ଝିଅମାନଙ୍କ କ୍ଷେତ୍ରରେ କେମିତି କେତେବେଳେ ବେଳେ ବେଳେ। ତାପରେ ନିଜର କଣ୍ଟ୍ରୋଲ ନଥିବ। ଆଉ ହେଲା ସବୁ ବୋଲି ମୋର। ହଁ ତମେ ଗୋଟେ କାମ କର, ତମେ ମତେ ବାହା ହେଇଯାଅ, କାମ ଶେଷ। କଣ ଓଲଟି କିଆ ପିଲା ପରେ ଶଳା ତୁ ଦେଇଛୁ ଦବା କିଆରେ ଶଳା। ଭଲ ପ୍ଲାନ କରୁଛ ଉପା ଝିଅ ଦି ଜଣ ମିଶିକି। ଆଉ ଭୁଲ କରିବ ତମେ, ପରିଣାମ ଦେଖିବି ମୁଁ। ତମେ ହେଲା ହେଇପାରିବନି। ଆଉ କଣ ମୋ ବଟିନା ହେଲେ ତମେ ଖୁସି ହବି? ମୋ ବଟିନା ହେଲେ ତମେ ଖୁସି ହବ ତ? ତମେ ଗୋଟେ କାମ କର, ତମେ ଆଉ ଗୋଟେ ବାହା ହେଇଯାଅ। ନାଇଁ ମୁଁ ବାହା ହେଇପାରିବିନି। ମୁଁ ମତେ କା ମଣିରତ୍ନ ମୋ ଡିମାଣ୍ଡ କାହିଁ କେତେ। ମୁଁ ତାକୁ ଟିକେ ପିଟା ଘରକୁ ନେଇ ସଂସାର କରିବାକୁ। କହିବ ପିଟା ଭଲ, ପିଟା ଭଲ କହିବ। ସାହସର ପ୍ରଶ୍ନ ଉଠୁଛି କୋ। ତମ ବାପ ଝିଅ ପ୍ରଥମରୁ କହିଛ କୋଉ ଧର ଭାଇ ଆସି ଖଟ ବାଡ଼ିଆ ଟ୍ରେନିଂ କରୁଥିଲା। ଖଟ ବାଡ଼ିଆ ଟ୍ରେନିଂରେ ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଢିଲା ହବନି କି? ଆଉ ସବୁ ମୋର ଢିଲା, ମୁଁ ପିଟା ଢୋଲ। ତମେ କେତେ ଡିମାଣ୍ଡ ନବ କହିଲ? କେତେ ନେଲେ ତମେ ମତେ ବାହା ହେବାକୁ ରାଜି ହବ କୁହ? ଡିମାଣ୍ଡ ଦବ ଟଙ୍କା 5 ଲକ୍ଷ ହେଲେ ଚିନ୍ତା କରିବା। ଆଉ ତୁ କରେ ଟଙ୍କା 5 ଲକ୍ଷ ଦେବି ଏଇଠି ଚିନ୍ତା କର। ନଗଦ ନା ବାକି? ନା ନଗଦ ନା, ନଗଦ ବାକି ନାହିଁ, କିନ୍ତୁ ଗୋଟେ ସର୍ତ୍ତରେ ଦେବେ। କଣ୍ଡିସନ ତତେ ଜଗନ୍ନାଥଙ୍କର ମୋ ଝିଅ ତ ଜୀବନର ଶେଷ ଛାତ୍ରୀ, ତୁ କୋଉ ଝିଅ ବୋଉକୁ ଆଉ ଯୋଗ ଟ୍ରେନିଂ ଦବୁ ନାହିଁ। ଆଉ କଣ ତମ ଭଳିଆ ମିଡିଏଟଲି କରିବି? ମିଠେଇ କଣ ପାଇଁ କରିବେ? ବାପା ଯୋଉ 3 ଟଙ୍କା ଦେବେ, ଆମେ ଗୋଟେ ବଡ ମିଠା ଦୋକାନ କରିଦବା। ଆମର ସେତିକି ବଡ। ମୁଁ ମିଠା ତିଆରି କରିବି, ତମେ ବିକ୍ରି କରିବ। ଏ ବଢିଆ ହବ, ବଢିଆ ହବ। ଛି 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 ମିଠା ଦୋକାନ କରିବି, ଚାର୍ଜ ନାହିଁ, ପିମ୍ପୁଡି ଲାଗିବ। ତୁ ଶଳା ଦାନ୍ତ ଘଷୁନୁ ତ ସକାଳେ ଦେଇଦିନ କଣ ଖାଦ୍ୟ ମୋ ମୁହଁଟାକୁ ଶଳା ଛାପରେ ପୋତି ପକେଇବି। ସେ ଶୁଣୁ ଡିମାଣ୍ଡ ଦୋକାନ ମିଠା ଦୋକାନ ନୁହେଁ, ମୋ ନାତି ନାତୁଣୀ ଯୋଉ ହୁଏ ତାର ଫିକ୍ସ ଡିପୋଜିଟ୍ ରହିବ। ଆଉ ଯୋଉ ପର୍ଯ୍ୟଟକ କହିକି ତା ଫାର୍ମରେ ଚାକିରି ଦେବି। କଣ କରିବି? ଉପାଡ଼ିବୁ, କଣ କରିବି? ଘାସ ଉପାଡ଼ିବୁ। ବହୁତ କଥାବାର୍ତ୍ତା କରୁଛୁ, ସେଇଠି ଯାଇକି ଚାକିରି କରିବୁ। ତୁ ଘର ଜୁଆ ହେଇକି ମୋର ରହିବୁ। କଣ ମୋ ଘର ଜୁଆ ହେଇକି ରହିବୁ। ଘର ଜଇଆ? ବାପା ଆଜି ଆମର ସ୍ୱପ୍ନ ଆଜି ପୂରଣ ହବ। ଚୁଟୁକି ଶାଶୁ ଅଛନ୍ତି? ନାହାନ୍ତି। ଓମ୍ ନମୋ ନମଃ। ଶାଶୁ ନାହାନ୍ତି, ଶ୍ୱଶୁର ଦେବ ନମସ୍ତେ। ଶ୍ୱଶୁର ଘରେ ଭାଗ୍ୟବାନ ଜୋଇ ପୁଅ ସମସ୍ତେ। ଚୁଟୁକି ଭଲ ହବ ନାଇଁ? ବଢିଆ ହବ। ଖାଇଲ କଣ ଦିଟା ଦବ ମୁଁ ଖାଇବି। ଶଳା ଖାଇ ନାହିଁ ତା ଗୋଟେ ଖାଇବାକୁ ଦେ, ମରିଯିବ ନହେଲେ। ଖାଇବ ନାନି ଆଉ ଜଗିଥିବୁ ରେ, ଛାଡ଼ିବୁନି ନା କୁଆଡ଼େ ପଳେଇବ। ନାଇଁ ନାଇଁ, ଏତୁଟା ଅଭଦ୍ର ମୁଁ ନୁହଁ। ରକ୍ତର ଆକର୍ଷଣ କାଟି ଚାଲିଯିବି, ଯିବିନି ଯେ ଶ୍ୱଶୁର ଜି ଗୋଟେ କଥା କହିବି। ମାଡ, ଓହ ଏମିତିଆ ମାଡ ମୁଁ ଜୀବନରେ ଖାଇବି। ହଁ ବଢିଆ ଲାଗିଲା। ତାକୁ ବାଡିକି ଅଟକେଇ ଦେଲ, ନହେଲେ ଆହୁରି 22-23ଟା କେସ୍ କରିଥାନ୍ତି। କଣ ଦିଟା ଦବ ମୁଁ ଖାଇବି। କଣ କରିଛ? ମୁଁ କରିଛି ଟମାଟୋ ସନ୍ସଲାସ୍, କଲରା କାଣ୍ଡଲା। ବହୁତ ଚାଲ ସେତିକି ହ୍ୟାଲୋ ଖରାପ ଭାଷା ପାଠୁବାଟା କଲା। ମୁଁ ରାମଦେବ ଶିଷ୍ୟ, ତୁ ସାରଥୀ ବାବାର ଶିଷ୍ୟ। ସାରଥୀ ବାବା ତ ଆଣ୍ଠୁଆ ଉପରେ ଦୁଗ୍ଧ ପାନ କରୁଥିଲେ, ତୁ ପହଁରିକିଆ ଟ୍ରେନିଂ ଦେଇ ପୁରା ସମୁଦ୍ର ମନ୍ଥନ କରିଦେ।